Hello everyone, welcome to my mini vlog. ବଡ଼ ଭାଇ ଦେଲା ଆଜି ବଡ଼ ସରପ୍ରାଇଜ୍। ନ ଜଣେଇକି ଆସି ପହଞ୍ଚିଗଲା ମୋ ହଷ୍ଟେଲରେ। ମୁଁ ତାକୁ ଦେଖି ପୁରା ଖୁସିରେ କରିଦେଲି ଗୋଟିଏ ଭିଡ଼ିଓ। ତାପରେ ଭାଇ ବାବୁଲକୁ ଟିକେ ଆଉଁସି ଦେଲା ଆଉ ବାବୁ ବି ହେଇଗଲା ଖୁସି। ଜଗନ୍ନାଥ ସାଙ୍ଗମାନେ, ଆଉ ମୁଁ ସୋନିଆର ଭାଇ। ସୋନିଆ ପାଖକୁ ଆଜି ଆସିଛି ବୁଲିବା ପାଇଁ। ସୋନିଆ କ'ଣ କରୁଛି ହଷ୍ଟେଲରେ, କ'ଣ ପଢ଼ାପଢ଼ି ଚାଲିଛି, କ'ଣ ଖାଇବା ପିଇବା କରିଛି, ଆଉ ମୁଁ ଆସିଛି। ତାପରେ ମୁଁ ଏବେ ଫେର ଜଗନ୍ନାଥଙ୍କ ଅଭିମୁଖେ ଯିବି ଆଉ ବିଜୟାଦଶମୀ ଆଜି ଜଗନ୍ନାଥଙ୍କର ଲାଷ୍ଟ, ଯାଇକି ଠାକୁରଙ୍କୁ ଦର୍ଶନ କରିବି। ଆଜି ନୀଳାଦ୍ରି ବିଜେ ଆଉ ଏଠି ଯେହେତୁ ତାକୁ ପୁରୀ ଯିବାର ଥିଲା ତ ରାତି ହେଇଯାଇଥିଲା। ସିଏ ଆଉ ବାପା ବାହାରିଗଲେ ପୁରୀ। ଯିବାବେଳେ କହିଗଲେ, ମନ ଦେଇ ପାଠ ପଢ଼ିବୁ ଆଉ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବୁ। ସେମାନେ ଯିବା ପରେ ଭାଇ ଆଣିଥିବା ଜିନିଷକୁ ଟିକେ ଖୋଲିକି ଦେଖିବାକୁ ମନ ହେଲା। ଭାଇ ଆଣିଛି ଆଉ ପୁଣି ସେଇଟା ଆଉ କ'ଣ ରହିବ? ତ ସାଙ୍ଗେ ସାଙ୍ଗେ ଖୋଲା ହେଇକି ଦେଖାହବ ତ କ'ଣ ଆସିଛି ଘରୁ। ତ ଖୋଲି ଦେଖୁ ଦେଖୁ ଦେଖିଲି ତିନିଟା ବିସ୍କୁଟ ଆଉ 5 କେଜି ଚୁଡ଼ା। ଯାହା କୁହ ପଛେ, ମୋ ଭାଇର କିନ୍ତୁ ମୋ ପାଇଁ ଚୁଡ଼ା କିଣିକି ଆଣିବା ଆଜି ଯାଏ ବନ୍ଦ ହେବନି। ମୁଁ ଯେତେ ବଡ଼ ହୁଏ ପଛେ, କିନ୍ତୁ ତାର ମୋ ପାଇଁ ଚୁଡ଼ା ଗୁଡ଼ଟା ନିହାତି ଆସିବା ଦରକାର। ଆଉ ତା ସହ ଆଣିଥିଲା କିଛିଟା ସାବୁନ, ଦୁଇଟା ସାବୁନ, ସେଇଟା ପୁଣି ସାନ୍ତୋର ସାବୁନ ଥିଲା। ଆଉ ତାପରେ ଆଣିଥିଲା ଗୋଟେ ଗୁଡ଼। ତ ସେ ଗୁଡ଼ଟା ଯେଉଁ ଆଣିଛି, ତାକୁ ମୋତେ ତ କହିକି ଗଲା, ସକାଳୁ ଚୁଡ଼ା ଗୁଡ଼ ଗୋଳେଇକି ଖାଇବୁ ଆଉ ତୁ ସୁସ୍ଥ ରହିବୁ। ଆଉ ତା ସହ ଆଣିଥିଲା ପୁଣି କିଛି ଜଳଖିଆ। ଆପଣମାନେ ଦେଖିପାରୁଥିବେ, ଏଠି ବରା ପିସ୍ ଆଣିଥିଲା। ତ ତାକୁ ଆମେମାନେ ମୁଢ଼ିରେ ଗୋଳେଇକି ଆମ ରୁମ୍ ପିଲାମାନେ ମିଶିକି ଖାଇଦେଲୁ।